ଆପଣ ସିଧାସଳଖ ଚିତ୍ର ଦେଖୁଛନ୍ତି। ଚଳିତ 2022 ବର୍ଷ ଫେବୃଆରୀ ମାସରେ ହେବାକୁ ଥିବା ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ପାଇଁ ଭାରତୀୟ ଜନତା ଦଳ ତାର ବିଧିବଦ୍ଧ ଭାବେ ପ୍ରାର୍ଥୀ ଘୋଷଣା କରିସାରିଛି। ସେଥିମଧ୍ୟରୁ ଖଣି ଶ୍ରମିକ ନେତା, ଲଢୁଆ ନେତା ଇଞ୍ଜିନିୟର ମନୋଜ ପ୍ରଧାନଙ୍କୁ 19 ନମ୍ବର ଜୋନ୍ର ପ୍ରାର୍ଥୀ ଭାବେ ଚୟନ କରିଛି ଦଳ। ଆଜି ଇଞ୍ଜିନିୟର ମନୋଜ ପ୍ରଧାନ ତାର ସମସ୍ତ କାଗଜପତ୍ର ଦେଇ ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ବର୍ତ୍ତମାନ ସିଧାସଳଖ ସେ ଆମ ସହିତ ଯୋଡ଼ି ହୋଇଛନ୍ତି। ଆମେ ତାଙ୍କୁ ପଚାରି ବୁଝିବା ଯେ ଜୁନ୍ର ଉଜ୍ଜ୍ୱଳ ପାଇଁ ସେ ଯେଉଁ ନିର୍ବାଚନ ମଇଦାନରେ ଓହ୍ଲାଇଛନ୍ତି ସେ କ'ଣ ବିକାଶ କରୁଛନ୍ତି। ଆପଣଙ୍କ ସ୍ୱାଗତ। ଆପଣ 19 ନମ୍ବର ଜୋନ୍ ପାଇଁ ନିର୍ବାଚନ ମଇଦାନରେ ଓହ୍ଲାଇଛନ୍ତି, ତେଣୁ ଏଥିପାଇଁ ଆପଣ କ'ଣ କହିବେ? ଦେଖନ୍ତୁ, ଭାରତୀୟ ଜନତା ପାର୍ଟି ତରଫରୁ ମୁଁ 19 ନମ୍ବର ଜୋନ୍ରୁ ଆଜି ନାମାଙ୍କନ ପତ୍ର ଦାଖଲ କଲି। ଗତ 20-22 ବର୍ଷ ହେଲା ଗୋଟେ ଲଢ଼େଇ ମୁଁ ଲଢ଼ୁଛି, କିନ୍ତୁ ଆଜି ଭାରତୀୟ ଜନତା ପାର୍ଟିରେ ମାନନୀୟ ଯଶସ୍ୱୀ ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦୀ ଏବଂ ତାଲଚେରର ଯଶସ୍ୱୀ ନେତା ଶ୍ରୀଯୁକ୍ତ ଧର୍ମେନ୍ଦ୍ର ପ୍ରଧାନଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇ ଆଜି ମୁଁ ଭାରତୀୟ ଜନତା ପାର୍ଟିକୁ ଗରବାହୁଡ଼ା କଲି। ଆଜି ଯେଉଁ 19 ନମ୍ବର ଜୋନ୍ରେ ଗୋଟିଏ କଥା ଆମର ଗୋଟିଏ ମୋଟ ରହିବ ଆଜ୍ଞା, ଗତ 15 ବର୍ଷ ହେବ ତାଲଚେରରେ ବିଜୁ ଜନତା ଦଳର ସରକାର ଚାଲିଛି। ସରକାର କେଉଁଭଳିଆ ଚାଲିଛି ସେଇଟା ଆପଣମାନେ କହିବେ। ସେମାନେ ଗତ 15 ବର୍ଷ ସରକାରରେ କେଉଁ ଗାଁରୁ 15ଟି ପିଲା ମଧ୍ୟ ରଖିନାହାନ୍ତି। ଆମର ମୋଟ ସ୍ପଷ୍ଟ ହେବ, ସେ 15 ବର୍ଷରେ ଯଦି 15ଟି ପିଲା ରଖିନାହାନ୍ତି, କିନ୍ତୁ ଆମେ ଭାରତୀୟ ଜନତା ପାର୍ଟି ତରଫରୁ ପ୍ରତି ଗାଁରୁ ଅତିକମ୍ରେ 5 ବର୍ଷରେ ଯଦି ପଞ୍ଚାୟତ ଇଲେକ୍ସନ୍ରେ ଆମକୁ ସୁଯୋଗ ଦିଆଯାଏ ଅତିକମ୍ରେ 15 ପିଲାଙ୍କର ନିଯୁକ୍ତିର ପ୍ରଥମ ମୋଟ ରଖିବୁ। ଦେଖନ୍ତୁ, ଜୁନ୍ର ବିକାଶ ପାଇଁ ଉନ୍ନତ ପାଇଁ ଆପଣଙ୍କୁ ଯଦି ବିପୁଳ ପରିମାଣରେ ମତଦାନ ଦେଇ ଜୟଯୁକ୍ତ କରାନ୍ତି ତାହେଲେ ଲୋକମାନଙ୍କ ପାଇଁ ଆପଣ କ'ଣ ସମସ୍ୟାର ସମାଧାନ କରିବେ? ଦେଖନ୍ତୁ, ମୋର ଗୋଟେ ତାଲଚେରିଆ ଲଢ଼େଇ ମୁଁ ଲଢ଼ୁଛି ଏବଂ ଆଗକୁ ମଧ୍ୟ ଭାରତୀୟ ଜନତା ପାର୍ଟି ମାଧ୍ୟମରେ ତାଲଚେରିଆ ଲଢ଼େଇ ଲଢ଼ିବି ଏବଂ ମୋର ପ୍ରଥମ ମୋଟ ରହିବ ନିଯୁକ୍ତି। ତାଲଚେର ପିଲା ପ୍ରତି ଖଣିରେ ଯେତେ ପ୍ରାଇଭେଟ୍ କମ୍ପାନୀ କାମ କରୁଛନ୍ତି ସବୁଥିରେ 90% କିନ୍ତୁ ତାଲଚେର ପିଲା ନିଯୁକ୍ତି ପାଇବେ, ସେଇଟା ଆମର ପ୍ରଥମ ମୋଟ ରହିବ। ଆଉ ଦ୍ୱିତୀୟ ଆଜି କଥା ହେଲା ଯେ ଟ୍ରକ୍ ମାଲିକ କଥା କୁହନ୍ତୁ, ଯେଉଁପରି ଭାବରେ ଟ୍ରକ୍ ମାଲିକମାନେ ଅବସ୍ଥା ପାଉଛନ୍ତି। ତୃତୀୟ କଥା ହେଲା ଜମିହରା ପ୍ରଜା, ଆଜି ଆମ ଏକଡ଼ାଳ ହିଲୁରେ ପ୍ରାୟ 100ଟି ପରିବାରକୁ ରାତି ଅଧରେ ପୋଲିସ, ରାଜ୍ୟ ସରକାରଙ୍କ ପୋଲିସ ଜବରଦସ୍ତି ବାହାର କରି ତାଙ୍କୁ ଡ୍ରୋଜର୍ରେ ରାତାରାତି ମୁଣ୍ଡରେ ମାଟିରେ ମିଶାଇଦେଲା। ଏଗୁଡ଼ାକ ରାତି ତାଲଚେରରେ ଗୋଟେ ଅମାନବୀୟ ଲଢ଼େଇ ଆମେ ବିଜୁ ଜନତା ଦଳ କରୁଛି, ତା ବିରୁଦ୍ଧରେ ଭାରତୀୟ ଜନତା ପାର୍ଟି ତରଫରୁ 19 ନମ୍ବର ଜୋନ୍ରେ ନିଶ୍ଚିତ ଭାବରେ ଗୋଟେ ବିରାଟ ପରିବର୍ତ୍ତନ ଆମେ ଆସିବାକୁ ଯାଉଛି ଆଗାମୀ ଦିନରେ। ଶ୍ରୀଯୁକ୍ତ ପ୍ରଧାନ, ଆପଣଙ୍କୁ 19 ନମ୍ବର ଜୁନ୍ରେ ଯେହେତୁ ନିର୍ବାଚନ ମଇଦାନରେ ଆପଣ ଓହ୍ଲାଇଛନ୍ତି ତାହେଲେ ଆପଣ ଭୋଟରମାନଙ୍କୁ ଗଣମାଧ୍ୟମ ଜରିଆରେ କ'ଣ ନିବେଦନ କରିବେ? ମୁଁ ଗୋଟିଏ ନିବେଦନ କରିବି, ଆପଣ ତ 15 ବର୍ଷର ସରକାର ଦେଖିଛନ୍ତି, 15 ବର୍ଷର ଶାସନ ଦେଖିଲେଣି, 15 ବର୍ଷର ନେତା ଦେଖିଲେଣି, କିନ୍ତୁ ଆଗାମୀ ପଞ୍ଚାୟତ ଇଲେକ୍ସନ୍ରେ 5 ବର୍ଷ ପାଇଁ ଭାରତୀୟ ଜନତା ପାର୍ଟିକୁ ସୁଯୋଗ ଦିଅନ୍ତୁ। ଦେଖନ୍ତୁ, 5 ବର୍ଷରେ 19 ନମ୍ବର ଜୋନ୍ର ରୂପରେଖ ବଦଳେଇ ଦିଅନ୍ତୁ। ମନୋଜ ପ୍ରଧାନ ଯେ ଯଦି ତାକୁ ବହୁମାତ୍ରାରେ ମତଦାନ ମିଳେ ତାହେଲେ ସେ ନିଶ୍ଚିନ୍ତ ଭାବେ 19 ନମ୍ବର ଜୋନ୍ର ବିକାଶ ଓ ଉନ୍ନତି କରିବେ ବୋଲି ପ୍ରତିଶ୍ରୁତି ଦେଉଥିଲେ। ଅନୁଗୁଳରୁ ଦିଲୀପ କୁମାର ନାୟକ ରିପୋର୍ଟ, ଅଫତାବ ନ୍ୟୁଜ୍।